ଆମେ ମେଲୋଡ଼ି ଦେଖି ଯିବୁ, ବରା ଚପ ଖାଇବୁ, ଚକୋଲେଟ୍ ଖାଇବୁ, ଖେଳନା କିଣିବୁ। ପ୍ରଥମେ ଏଠି ଯୋଉ ସବୁ ସିନିୟର ଯୋଉମାନେ ଅଛନ୍ତି ମୋଠୁ, ସମସ୍ତଙ୍କୁ ମୋର ଜଣ ହସ୍ତରେ ନମସ୍କାର। ଆଉ ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ଓହୋ, ଛୋଟ ପିଲା ସାହୁ ଭେରାଇଟି ଷ୍ଟୋର୍ ନ ଦେଖିଲେ ଖାଉନାହାନ୍ତି। କିଏ ଅଛନ୍ତି ଏଠି ଛୋଟ ପିଲା ଯିଏ ସାହୁ ଭେରାଇଟି ଷ୍ଟୋର୍ ଦେଖୁଛନ୍ତି? ଏଇ ଦେଖ ଆଗରେ ଅଛନ୍ତି ଦୁଇଟା ବାଳକ। ତ ଏଇ ଯୋଉ କୁନି କୁନି ପିଲାଙ୍କୁ ମୁଁ ଷ୍ଟେଜ୍ ଉପରେ ଫ୍ଲାଇଂ କିସ୍ ଦେଉଛି। ବାକି ଯୋଉଗୁଡ଼ା ମୋ ଏଜ୍ର ମୋ ପାଖାପାଖି ଏଜ୍ର ଯୋଉଗୁଡ଼ା ରହିଗଲେ, ସେମାନଙ୍କୁ ମୁଁ ଏହା କହିବି, ତମେ ଏମିତି ଚେଷ୍ଟା ଜାରି ରଖ, ଆଗକୁ ତମେ ସିଙ୍ଗିଲ୍ରୁ ଡବଲ୍ ହେଇପାରିବ। ତ ଯୋଉମାନେ ଏଇ କମିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ମୋତେ ସେ ଏଇ ଷ୍ଟେଜ୍କୁ ଡାକିଛନ୍ତି। ମୁଁ ପ୍ରଥମେ ଆସିକି ପହଞ୍ଚିଲି, ଆମର ଯୋଉ ଷ୍ଟେଜ୍ ଆମର ଯୋଉ କମିଟିର କର୍ମକର୍ତ୍ତା ଅଛନ୍ତି, ଆମର ହର ତ ଅଛନ୍ତି, ହର ମୋତେ କଣ୍ଟାକ୍ଟ କରିଥିଲି। ହର ମୋତେ କହିଲେ, ଭାଇ ତମେ ତ ପାଖାପାଖିରୁ ଆଇଛ, ତଥାପି କ'ଣ ମାନେ ଯେହେତୁ ତମଟା ଗେଷ୍ଟ ଭଳିଆ ଆଇଛ, କ'ଣ ପିଇବ କ'ଣ ଖାଇବ କୁହ। ମୁଁ କହିଲି, ଦେଖ ମୁଁ ତ ପାଖରୁ ଖାଇ ପିଇକି ଆଇଛି, ଯଦି ପାରୁଛ ମୋତେ ଏଗୁଡ଼ା କ'ଣ ପିଆ ଜିନିଷ ଦିଅ, ପିଇଦେବା ଆଉ, ନା ଥଣ୍ଡା ପିଇବ ନା ଗରମ ପିଇବ। ମୁଁ କହିଲି, ଭଲ କଥା, ଯଦି ଦେଖୁଛ ଯୋଉଭଳିଆ ଗରମ ହେଉଛି, ଆଉ ଚା ପିଆ ପାଇଁ ଇଣ୍ଟରେଷ୍ଟ ନାହିଁ, ଯଦି ଚାହୁଁଛ ଥଣ୍ଡା ଟିକେ ଆଣ ପିଇଦେବା। ତାପରେ ମୋତେ ସେ ପଚାରୁଛନ୍ତି, ଆଚ୍ଛା ଥଣ୍ଡା ପିଇବ ଯେ କଳା କଲର୍ ପିଇବ ନା ହଳଦିଆ କଲର୍ ପିଇବ କି ନେଳି କଲର୍ ପିଇବ। ମୁଁ କହିଲି, ସେଟା ବଡ଼ ଅସୁବିଧା କଥା ହେଲା, କହିଲେ ତମେ ତ ଥଣ୍ଡା ଦେବ, ତା ଦେହରେ କଲର୍ କ'ଣ? ତଥାପି ଯଦି ପଚାରିଛନ୍ତି, ମୁଁ କହିଲି ଗୋଟେ କାମ କର, ତମେ କଳା କଲର୍ ଆଣ, ଥମ୍ସଅପ୍ ଟିକେ ମୋର ଫେଭରାଇଟ୍। ସେଠୁ ସେ କହିଲେ, ଆଚ୍ଛା କଳା କଲର୍ ଦେବି ଯେ, ମାନେ କେଉଁଥିରେ ଦେବି, ବୋଟଲ୍ରେ ଦେବି ନା ଗ୍ଲାସ୍ରେ ଦେବି? ମୁଁ କହିଲି, ସେଟା କି କଥା ହେଲା, କିରେ ତମେ ତ ଥଣ୍ଡା ଗ୍ଲାସ୍ ଦେବ, ଏତେ ପ୍ରକାର କୋଶ୍ଚିନ୍ କ'ଣ? ମୁଁ ତଥାପି ଯେହେତୁ ପଚାରିଛନ୍ତି, ମୁଁ କହିଲି ଗୋଟେ କାମ କର, ଗ୍ଲାସ୍ରେ ଦିଅ ନା ଗ୍ଲାସ୍ରେ ଦେବି ଯେ, ଫୁଲ ପକା ଗ୍ଲାସ୍ରେ ଦେବି ନା ସାଧା ଗ୍ଲାସ୍ରେ ଦେବି? ମୁଁ କହିଲି, ଇଏ ପୁଣି କି କୋଶ୍ଚିନ୍, କିରେ ତମର ଦବାର ଅଛି ତମେ ଦେବ, ଏତେ ପ୍ରକାର କଥା କ'ଣ? ମୁଁ କହିଲି, ଯଦି ପଚାରିଛନ୍ତି, ମୁଁ ଉତ୍ତର ଦେଲି, ମୁଁ କହିଲି ଗୋଟେ କାମ କର, ଫୁଲ ପକା ଗ୍ଲାସ୍ରେ ଆମେ ପିଇଦେବା ନା ଫୁଲ ପକା ଗ୍ଲାସ୍ ଆମର ନାହିଁ, ତମେ ଚୁପଚାପ ଯାଇ ଷ୍ଟେଜ୍ ପ୍ରୋଗ୍ରାମ୍ କର। ତେଣୁ ଏଇଭଳିଆ ଘଟଣା। ଆଚ୍ଛା, ଏଇ ଯୋଉ ଟୋକା ସବୁ କାହିଁ ମୋତେ ଟୋଟାଲି ମାନେ ପୁରା କାଲୁଆ, ମୋତେ ଜମା ବାଗ ଲାଗୁନି, ଟୋକା କିଏ ଅଛନ୍ତି ହାତ ଟେକିଲା ଭାଇ ମାନେ? ତମେ କଣ ଟୋକା ନୁହଁ, ତମେ କଣ କନଫ୍ୟୁଜ ଅଛ, ତମେ କି ହାତ ଟେକୁ ନା? ହଁ, ଏଇ ଦେଖ ଇଏ ପୁରା ପୁରା ମେନ୍ ଟୋକା। ତ ଯାହା ବି ହଉ, ଏତେ ବଢ଼ିଆ କାର୍ଯ୍ୟକ୍ରମ ହଉଛି, ଏତେ ସୁନ୍ଦର ପ୍ରୋଗ୍ରାମ, ତା ଭିତରେ ଯାହା ଗୋଟେ କମେଡି ପାଇଁ ଗୋଟେ ସୁଯୋଗ ମିଳିଲା। ଆଚ୍ଛା, କମେଡି କେଉଁମାନେ ଆମର ରାଜୁ ଦାସ କମେଡି କେଉଁମାନେ ୟୁଟ୍ୟୁବରେ ଦେଖନ୍ତି କହିଲେ? ପ୍ରଥମେ କୋଉ ଡାଇଲଗ୍ ମନ ଅଛି କହିଲ? ଆଉ ଯେ ପ୍ରଭ ମନ ଅଛି ତମର, ତମର ଟିକେ ରହୁଛି ଲାଳାଂଶ। ତ ଯାହା ବି ହଉ, ଆପଣମାନେ ଜାଣିଥିବେ, ଦୁଇ ବର୍ଷ ପାଖାପାଖି ଆମର କୋଭିଡ ପାଇଁ ମାନେ ଟୋଟାଲ ପ୍ରୋଗ୍ରାମ ସବୁ ବନ୍ଦ ହେଇଗଲା। ପ୍ରୋଗ୍ରାମ କ'ଣ, ଆମେ ତ ଟୋଟାଲି ଘରୁ ବାହାରି ପାରିଲେନି, ଯେଉଁଭଳିଆ ଅବସ୍ଥା ହେଲା। ଯାହା ବି ହଉ, ଜଗନ୍ନାଥଙ୍କ କୃପାରୁ ଏ ବର୍ଷ ଆମର ପୁରା ସବୁ ସୁଧୁରି ଯାଇଛି, ସବୁ ପୁରା ଆମେ ପୁଣି ଫେରି ଆସିଛେ, ନର୍ମାଲ ହେଇଯାଇଛେ, ପୁଣି ଆମମାନେ ଏକାଠି ହେଇଛେ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଯାହା ହଉ, ସେଥିପାଇଁ ମାନେ ଭଗବାନଙ୍କ ନିକଟରେ ଆମେ କୃତଜ୍ଞ। କିନ୍ତୁ ଏଇ ଯେଉଁ କୋଭିଡ ଯେଉଁ ଗଲା, ଆମେ ତ କେହି ଭାବିନଥିଲେ କୋଭିଡ ଆସିବ ବୋଲି, କିନ୍ତୁ ତାରି ଭିତରେ ଆପଣମାନେ ଭାବନ୍ତୁ, ମାନେ କୋଭିଡ ଆମକୁ ଅନେକ ଜିନିଷ ଶିଖେଇ ଦେଇଗଲା। ଆମେ ମାନେ କେହି ଘରୁ ବାହାରି ପାଇଲେନି, ଯେଉଁଭଳିଆ ସିଚୁଏସନ୍ ହେଇଗଲା, ଲକଡାଉନ ସଟଡାଉନ କେତେ କେତେ ୱାର୍ଡ ସବୁ ଆମେ ଶିଖିଲେ। ଆପଣମାନେ ସବୁ ଜାଣିଥିବେ, ଲକଡାଉନରେ କେହି ତ ଘରୁ ବାହାରି ପାରିନଥିବେ, କ୍ଷୀର ପ୍ୟାକେଟଟା ନେଇକି ଆଣିବାକୁ ଗଲା ବେଳକୁ ପୋଲିସ ସେପଟେ ବାଡ଼େଇକି ପଛ ପିଛା ନାଲି କରିସାରିଲାଣି, ଏଇଭଳିଆ ସିଚୁଏସନ୍ ସେ ସମୟରେ। ତ ସେଇ ସମୟରେ ଗୋଟେ କଥା କହୁଛି, ଆପଣମାନେ ଜାଣିଥିବେ ପ୍ରାୟ ସରକାର ସବୁବେଳେ ଦୋକାନ ବଜାର ବନ୍ଦ କରିଦେଲେ, କହିଲେ କେବଳ ଖାଇବା ରିଲେଟେଡ୍ କିଛି ଦୋକାନ ଖୋଲିବ, ବାକି ସବୁ ଦୋକାନ ମେଡିସିନ୍ ତିଆରି କଲେ ଯେଉଁଟା ଖାଇଲେ ତମେ ଟିକେ ବୁଢ଼ା ଥବ, ତମେ ଯବାନ ହେଇଯିବ, ମାନେ ସେ ଯେଉଁ ମଉସା ବହିଛନ୍ତି ସେ ଗୋଟାଏ ପାନେ ଖାଇବ, ପୁରା ଯବାନ ଟୋକା ହେଇଯିବ, ଏଇଭଳିଆ ମେଡିସିନ। ତ ସେ ମେଡିସିନ ଯେତେବେଳେ ତିଆରି କରିଦେଲେ, ସେ ଦେଖିଲେ ଆର ଡିମାଣ୍ଡ ବଢ଼ିଯିବ, ଘରକୁ ଆଗ ସେ କ'ଣ କଲେ, ମେଡିସିନଟା ପଠେଇଦେଲେ, ବୋଉକୁ ଫୋନ୍ କଲେ, କହିଲେ ବୋଉ ଲୋ ମେଡିସିନ ପଠେଇ ଦେଇଛେ, ବାପାର ପାନେ ବୋଉର ପାନେ ଖାଇଦେବ, ପୁରା ବୁଢ଼ାର ଯବାନ ହେଇଯିବ, ମୁଁ ମାସେ ପରେ ଯାଇ ପହଞ୍ଚିବି, ତାପରେ ବାକି କଥାବାର୍ତ୍ତା ହବା।
ତ ମାସେ ପରେ ପୁଅ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା। ପହଞ୍ଚିକି ବୋଉକୁ ଫୋନ କରି ଲାଗିଲା, ବୋଉର ମୁଁ ପୁରା ଭୁବନେଶ୍ୱର ଏୟାରପୋର୍ଟରେ ଛିଡ଼ା ହେଇଛି, ତୁ କୁଆଡେ ଗଲୁ? ତା ବୋଉ ସେଠୁ କହୁଛି, ପୁଅଟା ଦେଖେ ତୋ ସାମ୍ନାର ଗୋଟା ସୁନ୍ଦରିଆ ଲେଡିଜଟା ଗୋଟା ଛୁଆକୁ କାଖେଇ ଛିଡ଼ା ହେଇଛି ନା। ହଁ ହଁ ଦେଖାହଉଛି ନା ରେ, ସେ ସୁନ୍ଦରିଆ ଲେଡିଜଟା ପୁରା, ମୁଁ ତୋ ବୋଉ, ସେ ମେଡିସିନ ଖାଇକି ମୁଁ ଜବା ନେଇଛି। ସେଠୁ ଟୋକା ଆସିଛନ୍ତି କିରେ, ତାହେଲେ ବାପା କୁଆଡେ ଗଲେ? ବୋଲେ ବୋଉ ବାପା କୁଆଡେ ଗଲେ? ସେଠୁ ବୋଉ କହୁଛି, ଆରେ ତୁ ତ ବାପାଙ୍କ କଥା ଜାଣିଛୁ, ଏଡ଼େ ବିକଳି ଆସି ଗୋଟାଏ ପାଣି ଜାଗାରେ ଦୁଇ ପାଣି ଖାଇଦେଇଛନ୍ତି, ତାଙ୍କୁ ଆଖେଇକି ବୁଲୁଛି। ତେଣୁ ଏଇଭଳିଆ ଜିନିଷ ପ୍ରିୟ ଭାଇ ଓ ଭଉଣୀ ମାନେ, ଆପଣମାନଙ୍କୁ ଗଣେଶ ପୂଜାରେ ବହୁତ ବହୁତ ବଧାଇ ଜଣାଉଛି। ଟିକେ ରହିଯାଉନ ସାର, ଟିକେ ରହିଯାଉ, ମୁଁ ଖାଲି କଣ ଏତେ ବଡ ଲୋକ ଗୋଟେ ହାତରେ କାହାର ତାଳି ଟିକେ ନାହିଁ ନା? ସାର କୁହନ୍ତୁ କୁହନ୍ତୁ। ମୋର ପ୍ରିୟ ମାଉସା ମାଉସୀ ମାନେ, ଭାଇ ମାନେ, ଅତି ପ୍ରିୟ ଭାଉଜ ମାନେ, ଏବଂ ମୋର ସାର ମୋର ଟିକେ ଦୋଷ ଛୋଟ ଛୋଟ କୁନି କୁନି ପିଲାମାନେ, ଆଇ ଲଭ୍ ୟୁ। ଆପଣମାନେ ଖୁସି ତ? ସାର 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 ମୁଁ ଅଟକେଇବି, କେହି ସାର କହୁନାହାନ୍ତି କିଛି, ତାମାନେ ଖୁସି ସଂଖ୍ୟା କମୁଛି। ଆଉ ଟିକେ ପଚାରନ୍ତୁ କାଳେ ସେଠୁ ଆସିବ। ଆପଣମାନେ ଖୁସି ତ? ଏପଟେ ବୋଧେ ଯୋଜନା ଫୋଜନା କିଛି ମିଳିନି ଯାହା ଜଣା ପଡ଼ୁଛି। ଅଛି କୋଉମାନଙ୍କୁ କାଳିଆ ଯୋଜନା ମିଳିନି? ସାର ଟିକେ ରହିଯାଆନ୍ତୁ, ମୁଁ ବାଗେଇ ଦେଉଛି, ବାଗେଇ ଦେଉଛି, ଟିକେ ରହିଯାଆନ୍ତୁ। ଦେଖନ୍ତୁ ଗୋଟେ ବଢିଆ ସୁଯୋଗ ଅଛି, ସାର ଅଛନ୍ତି, ଯଦି କିଏ ପାଇନା ହାତ ଟେକି ଦିଅ। ଏଇ ଦେଖ ଦେଖ, ସିଏ ଏଇ ଦେଖୁ ନା, କୋଉମାନଙ୍କୁ କାଳିଆ ଯୋଜନା ମିଳିନି ଆଉ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଏଇଠି ସାଙ୍ଗେ ହେଇଯିବ ଆଉ କଣ। ମାଉସୀ ଆପଣଙ୍କୁ ମିଳିନି ଆଉ ମିଳିବ ନାହିଁ। ଆରେ କାଳିଆ ପଇସା ସରିଲା, ବଳିଆ ପଇସା ସରିଲା, ମୋର ପାଖେ ଆଉ ପଇସା ନାହିଁ, ପଇସା ସବୁ ସରିଲା। ସାର ଶୁଣନ୍ତୁ, ବଡ ପ୍ରୋଗ୍ରାମ ହଉଛି, ଏତେ ବଡ ବଡ ଶାରଦୀୟ କାମରେ ଆସୁଛନ୍ତି, ତ ମୋତେ କୁହନ୍ତୁ ଏଇ ଗଣେଶ ପୂଜାରେ ଆପଣ କୋଉ ଓଡ଼ିଶାର କୋଉ କୋଉ ଜିଲ୍ଲା ଗଲେ, କୁଆଡେ ଗଲେ, କଣ ଦେଖିଲେ ଟିକେ କୁହନ୍ତୁ, ବା କୋଉ କୋଉ ଜିଲ୍ଲା ବୁଲିଲେ? ମୁଁ ବହୁତ ଜିଲ୍ଲା ଯାଇଛି, କିଛି ଜିଲ୍ଲାର ନାମ କହିଲି ଯୋଉଠି ମୋତେ ଗଣେଶ ପୂଜା ଭଲ ଲାଗିଲା। ମୁଁ ଯାଇଥିଲି କାତକୁ, ଭାରି ଭଲ ଲାଗିଲା। ସାର ଏଇଟା କଟକ, କଟକ କାତକୁ ଚଳିବ, ଆଗାନ୍ତୁ ଆଗାନ୍ତୁ ଓଡ଼ିଶାର ଗୋଟେ ବଡ ଜିଲ୍ଲା ସାର, ମୟୂର ଭଞ୍ଜ ସେଇଟା ଛାଡ଼ ଛାଡ଼, ଆମେ ଚଳେଇ ନବୁ ସାର, ଆଗକୁ ଚାଲନ୍ତୁ। ହଁ କହିଲେ ତ ପୁଣି ଆଉ ତାକୁ ବିକୃତ କରିବା କଣ ଦରକାର ଯେ, ଛାଡ଼ନ୍ତୁ ଶୁଣନ୍ତୁ ସାର, ଚାନ୍ଦି କୋଲୋ ଲୋ ବୁପା ଚାନ୍ଦି କୋଲୋ ଗଲେ ଆଉ ତ କହି ତ ସାରିଲେ ଆଉ କଣ ତାକୁ ବୁଝିବି। ଏଇ ସବୁ ଜିଲ୍ଲା ବୋଲିକି ମୋତେ ଭାରି ଭଲ ଲାଗିଲା। ଆପଣ ସାର ଜାଣିଥିବେ କାଲି ଆମ ଓଡ଼ିଶାରେ ଆପଣ ତ ଏତେ ପିଠା ପିଠା କାଳିଆ ଫାଳିଆ ଯୋଜନା କରିଛନ୍ତି, କାଲି ଗୋଟା ବଡ ପର୍ବ ଗଲା ଷଠୀ ଓଷା, ଆପଣ ଜାଣିଥିବେ ଷଠୀ ଓଷାରେ କଣ କଣ ପିଠା ଆପଣ ଖାଇଲେ କହିପାରିବେ ନା କହିପାରିବେ? ପିଠା ଭିତରେ ବହୁତ ପିଠା ଖାଇଲି, ସେଥିମଧ୍ୟରୁ ଚାକୁଳି ପିଠା ଖାଇଲି, ଚାକୁଳି ପିଠା ଚକୁଳି ଚକୁଳି ସେଟା ରାଉଣ୍ଡ ରାଉଣ୍ଡ, ତା ଦେହରେ କେତେଟା କଣା କେହି କହିପାରୁନାହାନ୍ତି, ଆଗକୁ ଯାଉ କଣା ତ ଗାଣି ହବନି। ମାଣ୍ଡ ପିଠା ଖାଇଲି, ସେଟା ମଣ୍ଡା ପିଠା ସାର, କୁଆଡେ କଣ ଆପଣ ମାଣ୍ଡ ପିଠା, ମାଣ୍ଡ ପିଠା ମାଣ୍ଡ ନା ଆଣ୍ଡା ମାନେ କୁଆଡେ କଣ ଆପଣ ମାଡ଼ି ହଉଛନ୍ତି, ଟିକେ ଛାଡ଼ନ୍ତୁ ଆଗକୁ ଚାଲନ୍ତୁ ଆଗକୁ ଚାଲନ୍ତୁ। ଆଉ ମାଛ ଖାଇଲି, ଚାଙ୍ଗୁଡ଼ି ଖାଇଲି, ଚାଙ୍ଗୁଡ଼ି ଫୁଲ ସବୁ ଖାଇଗଲେ ଆପଣ ତ ଚାଙ୍ଗୁଡ଼ି ମାଛ ଚାଙ୍ଗ ଚାଙ୍ଗୁଡ଼ି ଯେ ସାର ଶୁଣନ୍ତୁ, ମୋ କହିବାଟା କଣ, ଏଠି ଯେହେତୁ ଲୋକଙ୍କ ସଂଖ୍ୟା ଅଧିକ, ଆପଣ ଟୋକାଙ୍କ ପାଇଁ ଗୋଟେ କିଛି ଭଲ ଯୋଜନାଟା କରିଦିଅନ୍ତେ, ତାହେଲେ ତ ଟୋକାଙ୍କ ଭୋଟ ସାର ଆପଣଙ୍କ ପାଖକୁ ଚାଲି ଆସନ୍ତା। ଟୋକା ମାନଙ୍କ ପାଇଁ
ମୋର ପାଖେ ମାଣ୍ଡୁ ଯୋଜନା ଅଛି। ଧନ୍ୟବାଦ ଆପଣମାନେ ଖୁସି ତ। ତମ ନାଁ କ'ଣ? ସିଢ଼ି ଯୋଉ ଆମେ ପାହାଚରେ ଚଢ଼ୁଛେ ସିଢ଼ି। ଓ ସିଢ଼ି ସିଢ଼ି ମୋର ମୋର ଆକ୍ଚୁଆଲି ତମ ନାଁଟା ଆଗୁଆ ଲାଗିଛି କି ମୋର ନାଁ ଶ୍ରୀ ଅମରନାଥ ମହାନ୍ତ ନା ମୋ ଲାଗିଛି ଶ୍ରୀ। ତମ ନାଁଟା ମୁଁ ଆଗ ରଖୁଛି। ତମ ନାଁ କ'ଣ? ଶ୍ରଦ୍ଧା। ସାଇ ସମ୍ପନ୍ନ କ'ଣ ଗୀତଟା ସିନା ବୁଝିଲେ ନାଚିବ? ଇଂଲିଶ ମିଡ଼ିୟମ ପିଲା ଇଂଲିଶ କଥା କହୁଛୁ। ପିଲାଟା ଖୁସି ଅଛି ପିଲା ପାଇଁ ଟିକେ ଆପଣଙ୍କ ପିଲା ଲାଗି ଟିକେ ଜାଣିବୁ ମତେ ବହୁତ ଖୁସି ଲାଗେ। ପିଲାମାନେ ହଉଛନ୍ତି ପିଲା ଖୁସି ହେଲେ ଆପଣ ମନେ କରନ୍ତୁ ପ୍ରୋଗ୍ରାମ ହଉଛି ତାଙ୍କରି
ଚାଲ।